ଟକ ଟକିଆ ଦହିବରା ଭାଇ ଖଟା ମିଠା ଦହିବରା କେଡ଼େ ମା ଖାଉଛି ଝିଅ ଖାଉଛି ଭାଉଜ ପାଟିରୁ ନାଳ ବହୁଛି କହିଲା ମା ଓହ୍ଲେଇଛି ଝିଅ ଓହ୍ଲେଇ କବାଟ କଣରେ ହେଲେ ଫୁଲେଇ କହିଲା ଗଡ଼ିଆ ଆଡ଼ିରେ ଖୁଆଇଛି ବୁଢ଼ୀ ମୁଣ୍ଡ କୁଣ୍ଡାଇକି ବହିଛି କହିଲା ବସ ଆସୁଛି ନବାକୁ ବୁଢ଼ୀ ମନ କରୁନାହିଁ ଯିବାକୁ କହିଲା ଇଆଡ଼େ ଆସ ଦାଦା ଖୁଡ଼ି ଦହିବରା ଖ ଧାଡ଼ି ଭିଡ଼ି କହିଲା ପାନ ଉପରେ କଟା ଗୁଆ ଦହିବରା ଖ ଠିଆ ଠିଆ କହିଲା ତାଳ ବରେଇକି ନଡ଼ିଆ ବରେଇ ଦହିବରା ଖ ଚଦର ଘୋଡ଼େଇ କହିଲା ରସମସ ରସମସ ଦହିବରା ଖାଇବ ଇଆଡ଼େ ଆସ କହିଲା ତଳେ ପଚ ପଚ ଉପରେ ଜଟ ନନା କରୁଥିଲେ ଫଟ ପଟ କହିଲା ନନା ଫଟ ପଟ ସଇଲା ନନା ନାନୀ ଗୋଡ଼ ତଳେ ପଇଲା କହିଲା ପିଆଜ ପତର କୁଞ୍ଚି କୁଞ୍ଚି କଲ ରସୁଣ ପତର ଚିରା କହିଲା ମା ଖାଉଥିଲା ଝିଅ ଚାହିଁଥିଲା ଗଛରୁ ପଇଲା କୁଆ କହିଲା ପର୍ବତ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା କହିଲା ପେଟ ପାଇଁ ଏଇ ଜୀବିକା ମୋର କାନ୍ଦୁ କାନ୍ଦୁ ଦିନ ଗଲା କହିଲା ନଈକୁ ସୁନ୍ଦର ଶେରଣା ମାଛ ଲୋ ଘରକୁ ସୁନ୍ଦର ଝିଅ କହିଲା ସ୍ନେହ ମମତାର ମାଳତିଲ ତଲ ବନ୍ଧନର ସୂତା ଝିଅ କହିଲା ପର୍ବତ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା କହିଲା ପେଟ ପାଇଁ ଏଇ ଜୀବିକା ମୋର କାନ୍ଦୁ କାନ୍ଦୁ ଦିନ ଗଲା କହିଲା ମା ମାଉସୀ କି ରହିଲା ଅଳି ମନ ଟାଣ କରି ନଦୀ ଗାଳି ବଡ଼ ଦୁଃଖରେ ଅଛି ମୋ ଛୋଟ ସଂସାର ସେ ପାଇଁ ବହୁତ ଘୁଗୁନି ବାର କହିଲା ଶାଳ ପିଆ ଶାଳ ଚୁଲିକି ଗଲେଣି କାମ ଦେଲେ ପାଳ ଧୁଆ କହିଲା ନଈ ନାଳ ସବୁ ଶୁଖିତ ଗଲାଣି ବିଲରେ ଖେଳେ ବାଳିଆ କହିଲା ଖଇଁକି ଉପରେ ଖଇଁକି ମାଇଁ କଣେଇ କଣେଇ ଚାହୁଁଛି କହିଲା ଶିଆଳ ପଶିଲା ଗାତେ ମାଉସୀ କହୁଛି ନୀତି ଗାଉଛୁ ଏଇ ଗୀତକୁ ନାଚ ମାଡ଼ୁ ନାହିଁ ତତେ ଏ ଦହିବରା ଦହିବରା।